जय जगन्नाथ। नमस्कार प्रिय दर्शक बंधु, मुझे ज्योतिष आचार्य प्रमोद कुमार पंडा आपण स्वागत करुच्छी आपण मान प्रिय चैनल एस्ट्रो कल्याण चैनल। प्रिय दर्शक बंधु, 1 जुलाई 2022 ठारु 31 जुलाई 2022 मध्ये सिंह राशि व्यक्ति मानक पई कोन रहिछि मासटर फलाफल। सिंह राशि व्यक्ति मानक पई इनकम सोर्स बहुत बढ़िया है, किंतु खर्च मध्ये देखा दबो। जेतिक आय ସେତିକି ମଧ୍ୟ ବ୍ୟୟ ହେବ, କିନ୍ତୁ ସମ୍ମାନ ପ୍ରାପ୍ତି ଅଛି। କ୍ରୋଧି ହେବା ଉଚିତ ନୁହେଁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଯଦି କ୍ରୋଧି ହେଉଛନ୍ତି ତାହେଲେ ନିଶ୍ଚିତ ରୂପରେ ନିଜେ ହିଁ ଦୁଃଖୀ, ନିଜେ ପୀଡ଼ିତ ହେବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଜଗିବେ। ଏ ମାସରେ ସ୍ୱାସ୍ଥ୍ୟର ନିଶ୍ଚିତ କମଜୋରୀ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଯଥେଷ୍ଟ ସଫଳତା ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ, ଆକ୍ସିଡେଣ୍ଟର ଯୋଗ ଦେଖାଦେଉଛି। ଯଦି କୌଣସି କ୍ଷେତ୍ର ଆପଣ ଜବ୍ କରୁଛନ୍ତି, ଜବ୍ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଅନ୍ୟ ଏକ ଜବ୍ ଆସୁଛି, ଅଧିକ ପଇସା ମିଳୁଛି, ଏ ଜବ୍ଟାକୁ ଛାଡ଼ି ଅନ୍ୟ କେଉଁ ଜବ୍କୁ ଯିବି, ଭାବିଛନ୍ତି କି ଦୁଃଖ ଦେଖାଦେବ, ପାହାଡ଼ ଭଳି ଦୁଃଖ ଦେଖାଦେଉଛି। ଜୁଲାଇ ମାସରେ ସାବଧାନ ହେଇଯାଆନ୍ତୁ। କର୍ମକ୍ଷେତ୍ର ପ୍ରତି ସଦା ସର୍ବଦା ସାବଧାନ ରହିବେ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ପୁରାତନ କଥାକୁ ନେଇ କୌଣସି ପାରିବାରିକ କ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ, ପୁରୁଣା କଥାକୁ ମନରୁ ଡିଲିଟ୍ କରିଦିଅନ୍ତୁ। କାରଣ ଗତକାଲିର ଦିବସ ଆଜି ଫେରିବ ନାହିଁ, ଏବଂ ଗତକାଲିର ଟେନସନ୍ ନେଇ ଆଜି ଯଦି ପାଳନ କରୁଛନ୍ତି, ଭବିଷ୍ୟତ ହେବ ଅନ୍ଧାର। ଆଜି ତ ନଷ୍ଟ ହେବ, ଭବିଷ୍ୟତ ମଧ୍ୟ ଅନ୍ଧାର ହେଇଯିବ। ଟିକେ ସାବଧାନ ରହିବା, ଶତ୍ରୁ ମଧ୍ୟ ବୃଦ୍ଧି ହେବେ, ଅନାବଶ୍ୟକତା କ୍ଷେତ୍ରରେ ଶତ୍ରୁ ବୃଦ୍ଧି ଦେଖାଦେବ। ବିପକ୍ଷ ଲୋକମାନେ ସଦାସର୍ବଦା ବିଜୟ କରିବେ, ଆପଣ ହାରିବେ। ଆପଣଙ୍କୁ ସମ୍ମାନ ଆବଶ୍ୟକତା ଅଛି, ସେ ସମ୍ମାନକୁ ହାନି କରିବା ପାଇଁ ଚେଷ୍ଟା କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗ୍ୟୁମେଣ୍ଟ କରିବାନି। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନକୁ କଣ୍ଟ୍ରୋଲ କରିବା, ସଦାସର୍ବଦା ଅର୍ଥନୈତିକ କ୍ଷେତ୍ର ପ୍ରତି ଅଧିକ ଆଶାବାଦୀ ହେବାନି, ଏବଂ ଜଲ୍ଦବାଜିରେ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା। ସନ୍ତାନକୁ ନେଇ ସୁଖୀ ରହିବେ, ଏବଂ ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଯଥେଷ୍ଟ ସଫଳତା ଦେଖାଦେବ। ତାହେଲେ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର ଅଛି? ଶ୍ୱେତ ଅରଖ ଗଛର ଚେରକୁ ଆଣି ନିଜ ପାଖରେ ରଖନ୍ତୁ, ଏବଂ କିଛି ମାର୍ଜାତ ବିରାଡ଼ି ବିରାଡ଼ିଙ୍କୁ ଦୁଗ୍ଧ ଦାନ କରନ୍ତୁ, ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ରବିବାର ଦିନ ଏବଂ ଗୁରୁବାର ଦିନ କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ରାତ୍ର ସମୟରେ କୌଣସି ନନଭେଜ୍ ମଧ୍ୟ ଖାଆନ୍ତୁ ନାହିଁ। ରାତ୍ର ସମୟରେ ମନେ ରଖିଥିବା ଦରକାର, କେବେ ବି ପାଣି କଖାରୁ ସେବନ କରିବେନି, ସେଥିରେ ଦୁଃଖ ଏବଂ ପୀଡ଼ା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି କେମିତି କଟିବ ଆଜି ଆମେ ଜାଣିଲେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖାବା ଆଗାମୀ ଦିନରେ। ଜୟ ଜଗନ୍ନାଥ। ନମସ୍କାର, ହରିଓଁ।